ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। 2023ରୁ 2031 ସବୁଠୁ ଧନୀ ରାଶି ଦୁନିଆ ଉପରେ କରିବେ ରାଜ। ନମସ୍କାର ବନ୍ଧୁଗଣ। ଜୀବନରେ ସୁଖ ଦୁଃଖର ଦୁଇଟି ଚକକୁ ବଢ଼ାଇବାରେ ବହୁତ କଷ୍ଟସାଧ୍ୟ ହୋଇଥାଏ। ଗୋଟିଏରେ ଅନ୍ଧକାରମୟ ଦୁନିଆ ଦେଖିବାକୁ ମିଳିଥାଏ ତ ଅନ୍ୟଟିରେ ଏତେ ଖୁସି ମିଳିଥାଏ କି ଜୀବନ ସ୍ୱର୍ଗ ସମାନ ହୋଇଯାଇଥାଏ। କିନ୍ତୁ ସମସ୍ତେ ସୁଖକୁ ଆଶା କରି ଜୀବନ କାଟିଥାନ୍ତି। ଦୁଃଖ ସମୟରେ ଅନ୍ତକୁ ବ୍ୟାକୁଳ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ 2023 ଠାରୁ 2031 ପର୍ଯ୍ୟନ୍ତ ଖୁସିର ସଞ୍ଚାର ହେବାକୁ ଯାଉଛି ତାହା ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏହି ବର୍ଷ ଗୁଡ଼ିକ ମଧ୍ୟରେ ଦୂର ହେବ। ଆପଣଙ୍କ ମନରେ ରହିଥିବା ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହେବ। ଜୀବନରେ ଆଗକୁ ବଢ଼ିବା ପାଇଁ କରିଥିବା ଯୋଜନା ଗୁଡ଼ିକ ସଫଳ ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ତାଙ୍କର ପଦୋନ୍ନତି ହେବାର ଯୋଗ ରହିଛି ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ ଏହି ସମୟରେ ରୋଜଗାର କରିବା ପାଇଁ ପନ୍ଥା ମିଳିବାର ସୁଯୋଗ ରହିଛି। ଯେଉଁମାନେ ଚାକିରି କରିବା ପାଇଁ ନିଜକୁ ଅନେକ ଦିନ ହେବ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ଭଲ ବଡ଼ କମ୍ପାନୀରେ ଭଲ ଦରମା ଚାକିରି ମିଳିବ। ଅବିବାହିତା ଥିବା ଲୋକଙ୍କ ଜୀବନରେ ନୂଆ ସାଥୀଙ୍କ ଆଗମନ ହେବ। ଏହି ସମୟ ମଧ୍ୟରେ ନିଜ ମନ ମୁତାବିକ ସାଥୀଟିଏ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ହସ ଖୁସିର ଆଗମନ ହେବ। ସ୍ୱାମୀ ସ୍ତ୍ରୀ ପରସ୍ପର ସହ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନ ପ୍ରାପ୍ତିର ସୁଖୀ ଖବର ମିଳିବାକୁ ଯାଉଛି। ସନ୍ତାନମାନଙ୍କ କାର୍ଯ୍ୟ ପାଇଁ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଅଛି। ଧନ ରୋଜଗାର କରିବାର ନୂଆ ମାର୍ଗମାନ ଖୋଲିବାକୁ ଯାଉଛି ଆପଣମାନଙ୍କ ପାଇଁ। ଧନ ସହ ଜଡ଼ିତ ଥିବା ସମସ୍ତ ସମସ୍ୟା ଏବେ ଦୂର ହେବ। ଆପଣ କରିଥିବା ଧାର କରଜରୁ ଏବେ ମୁକ୍ତି ପାଇବେ। ଅନେକ ଦିନ ହେବ ଅଟକି ରହିଥିବା ଧନ ଅଚାନକ ଭାବରେ ଆପଣଙ୍କୁ ମିଳିବ। ଜୀବନରେ ରହିଥିବା ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ ଓସ୍ତ ଗଛ ମୂଳରେ ଜଳ ଏବଂ ଦୀପ ଅର୍ପଣ କରିବା ପାଇଁ। ତେବେ ଆମେ ଯେଉଁ ଭାଗ୍ୟଶାଳୀ ରାଶି ଗୁଡ଼ିକ ବିଷୟରେ ଆଲୋଚନା କରୁଅଛୁ ସେହି ରାଶି ଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କୁମ୍ଭ ରାଶି, କନ୍ୟା ରାଶି, ତୁଳା ରାଶି। ଯଦି ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ଭୁଲନ୍ତୁ ନାହିଁ।